ଟିଟଲାକଡ଼ ରାଜନୀତିରେ ହଟଚମଟ ବିଜେଡ଼ିର ଚାରି କାଉନସିଲର ବିଜେଡ଼ି ଛାଡ଼ି ବିଜେପି ତଳରେ ହେଲେ ସାମିଲ ଟିଟଲାକଡ଼ ରାଜନୀତି ସଦାବେଳେ ସରଗରମ ରହିଥାଏ ପ୍ରଥମେ 2022 ପୌର ପରିଷଦର ପୌର ଅଧ୍ୟକ୍ଷ ପଦ ପାଇଁ 15 ୱାର୍ଡର ଭୋଟର ସିଧାସଳଖ ଭୋଟ ଦେଇ ନିର୍ବାଚନରେ ବିଜେଡ଼ି ଗଡ଼କୁ ଦୋହଲାଇ ବିଜେପି ପ୍ରାର୍ଥିନୀ ଶ୍ରୀମତୀ ମମତା ଦେବୀ ଚୟନଙ୍କୁ ବିଜୟୀ କରାଇଥିଲେ 15 ୱାର୍ଡରୁ 10 ୱାର୍ଡରେ ବିଜେଡ଼ି ଓ 5 ୱାର୍ଡରେ ବିଜେପି କାଉନସିଲର ଜିତିଥିଲେ ଏହି ଫଳାଫଳ ପରେ ରାଜନୈତିକ ଉଷ୍ମତା ବଢ଼ିଯାଇଥିଲା ପର ଅଧ୍ୟକ୍ଷାଙ୍କୁ କାର୍ଯ୍ୟ କରାଇ ଦେଉନଥିବା ଭଳି ଅଭିଯୋଗ ଆଣିଥିଲେ ପର ଅଧ୍ୟକ୍ଷା ବାରମ୍ବାର କରୁଥିଲେ 2024 ନିର୍ବାଚନରେ ବିଜେଡ଼ିର ଜିଲ୍ଲା ସଭାପତି ତଥା ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କୁ ହରାଇ ବିଜେପି ପ୍ରାର୍ଥୀ ନବୀନ ଜୈନ ବିଜୟୀ ହେଲେ ରାଜନୀତି ପାଣିପାଗ ବଦଳିଲା ଯେଉଁମାନେ ଆମେ ମନ୍ତ୍ରୀଙ୍କ ଲୋକ ବୋଲି ପର ପରିଷଦ ସମ୍ମିଳନୀ କକ୍ଷରେ ମମତା ଜୈନ ଓ ନବୀନ ଜୈନଙ୍କ ବିରୋଧରେ ପାର୍ଟି କରୁଥିଲେ ଆଜି ଅର୍ଥାତ୍ ରବିବାର ସକାଳେ ସେମାନେ ସ୍ଥାନୀୟ ବିଜେପି କାର୍ଯ୍ୟାଳୟରେ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ବିଜେପି ବିଧାୟକ ଶ୍ରୀ ନବୀନ ଜୈନ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ ବିଜେପି ନେତା ପ୍ରମୋଦ ପ୍ରଧାନ ବୀରପର ସାହୁଙ୍କ ଉପସ୍ଥିତିରେ ସେମାନଙ୍କୁ ସ୍ୱାଗତ କରି ଦଳରେ ସାମିଲ କରିଥିଲେ ବିଜେପି ଆଗକୁ ଆହୁରି ଶକ୍ତିଶାଳୀ ହେବା ସହ ସହରର 15 ୱାର୍ଡରେ ବିକାଶ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରାଯିବ ବୋଲି ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ କହିଛନ୍ତି ଏ ଅବସରରେ ବିଜେପି ଦଳର କର୍ମକର୍ତ୍ତା ଅନ୍ୟ କାଉନସିଲରମାନେ ଉପସ୍ଥିତ ଥିଲେ ଟିଟଲାଗଡ଼ ମ୍ୟୁନିସିପାଲିଟିରେ ଆମ 5 କାଉନସିଲର ଭାଇ ଭଉଣୀ ଥିଲେ କାମରେ ଡିଷ୍ଟର୍ବ ହେଉଥିଲା ସେଥିପାଇଁ ଟିଟଲାଗଡ଼ ବିକାଶ ପାଇଁ ଆମ 4 କାଉନସିଲର ଭାଇ ଭଉଣୀ ଆଉ ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହୋଇକ ଯୋଗ ଦେଲେ ଆଉ ମୋଦିଜୀଙ୍କ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ ଆମର ଡେପୁଟି ସିଏମ୍ ମହାରାଜ କନକବର୍ଦ୍ଧନ ସିଂ ଦେଉଜୀ ଏବଂ ଆମର ବଲାଙ୍ଗୀର ଜିଲ୍ଲା ସାଂସଦ ସଙ୍ଗୀତା ସିଂ ଦେଉଜୀ ହାତ ମୁଠାକେ କାଟ ଦେବା ପାଇଁ ଟିଟଲାଗଡ଼ ବିକାଶ ଦେବା ପାଇଁ ଆଜି ଆମ ପାଞ୍ଚ ଭାଇ ଭଉଣୀମାନେ ଟିଟଲାଗଡ଼ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏବଂ ସମ୍ମୁଖରେ ଆମ କାର୍ଯ୍ୟକର୍ତ୍ତାମାନେ ସମ୍ମୁଖରେ ଆଜି ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏଥିରେ ତାଙ୍କୁ ସ୍ୱାଗତ ଦୀର୍ଘ 24 ବର୍ଷ 25 ବର୍ଷ ଯେଉଁ ଶାସନରେ ଯାହା କାମ ନେଇ ପାରିଲା ବିକାଶ ନେଇ ପାରିଲା ସେ ବିକାଶ କାମ ଆଗେ ନେବାର ଅଛି ସମସ୍ତେ ମିଳିମିଶି କାମ କରିବାର ଅଛି ଟିଟଲାଗଡ଼ବାସୀ ଯେଉଁ ମୌଳିକ ଅଧିକାର ବଞ୍ଚିତ ଅଛନ୍ତି ତାଙ୍କୁ ଆମକୁ ମୌଳିକ ଅଧିକାର ଦିଲାବାର ଅଛି ସେଥିପାଇଁ ଆଜି ସମସ୍ତେ ଏକମତ ହେଇଛୁ ଆଜି ବିଜେପି ଗଡ ବିଜେଡି ଗଡକୁ ଭାଙ୍ଗି କରି ଆଜି ବିଜେପି ଗଡ ହେଇଯାଇଛି ସେଥିପାଇଁ ସମସ୍ତଙ୍କୁ ମୋର କାମ ଟିଟଲାଗଡ଼ର ସଞ୍ଜୟ କୁମାର ନାୟକ ରିପୋର୍ଟ ଡୁମାଣି ଟିଭି।